ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ରେସିପିକି ସ୍ୱାଗତ କରୁଛି। ଚାଲନ୍ତୁ ଆଜି କ'ଣ ବନଉଛି ଦେଖିବା। ଚାଲନ୍ତୁ କଞ୍ଚା କଦଳୀରେ କେମିତି ରେସିପି ତିଆରି କରୁଛି ତା ବିଷୟରେ ଦେଖିବା। ତା ସହିତ ଥରେ ଏଇ ରେସିପିକି ବନେଇ ଘରେ ଖାଆନ୍ତୁ, ଆଉ ମାର୍କେଟରୁ କିଣିକି ବାର ବାର ଯାଇ କିଣିକି ଖାଇବା ପାଇଁ ଚିପ୍ସ ପଡ଼ିବ। କଦଳୀରେ ଆଉ ଗୋଟେ ରେସିପି ତିଆରି କରିବି, କଞ୍ଚା କଦଳୀରେ ଚିପ୍ସ ବନେଇମି, କେତେ କ୍ରଞ୍ଚି ଆଣ୍ଡ କ୍ରିସ୍ପି ହେଇଥିବ ଦେଖିବା। ଆସନ୍ତୁ କେମିତି କରୁଛି ଚାଲନ୍ତୁ ଦେଖିବା। କଡ଼େଇ ଚାତି ହେଇଛି, ତେଲ ଗୁଡ଼ା ତେଲ ପକେଇ ନେବା। ତେଲ ଭଲ ଭାବରେ ଗରମ ବନେଇ ସାରିଲା ପରେ ପାଇଁ କିଛି ବେଶୀ କିଛି ଆବଶ୍ୟକ ନାହିଁ ଜିନିଷ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଅଳ୍ପ କିଛି ବିଟ୍ ଲୁଣ। ଆସନ୍ତୁ ବନେଇବା। ତେଲ ଭଲ ଭାବରେ ତାତି ଗଲାଣି, ଏବେ ପକେଇଦେବା। ପାଣି ଲାଗିଛି, ଲେଖିଛି ଦେଖାଗଲା। ଛାଣି ଛାଣି ନେବେ, ଏଭଳି ଭାବରେ ବାକି ଯାକ ସବୁ ପକେଇଦେବେ। କେତେ ସୁନ୍ଦର ହେଇଯାଇଛି କଦଳୀ, ତାକୁ ବିଟ୍ ଲୁଣରେ ପକେଇଦେଲି, ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ମଧ୍ୟ ଟିକେ ପକେଇଦେଇ ଭଲ ଭାବରେ ଗୋଳେଇ ନେବା। ଆଉ ମାର୍କେଟରୁ କୌଣସି ଚିପ୍ସ ଆଣିକି ଖାଇବାକୁ ପଡ଼ିବ ନାହିଁ, ଏମିତି ଆମେ ଘରେ ମଧ୍ୟ ତିଆରି କରି ପିଲାମାନଙ୍କୁ ଦେଇପାରିବା। ଦେଖନ୍ତୁ